ହଜି ଯାଇଥିବା ସୂର୍ଯ୍ୟକୁ ଫେରି ପାଇବାକୁ 12 ଘଣ୍ଟା ସମୟ ଲାଗେ। କିନ୍ତୁ ହଜି ଯାଇଥିବା ବିଶ୍ୱାସ ସାରା ଜୀବନ ଅପେକ୍ଷା କରିଲେ ବି ଫେରି ପାଇ ହୁଏ ନାହିଁ। ଜୀବନରେ ଯଦି କେବେ କାହା ପାଇଁ ନଇଁବାକୁ ପଡ଼େ ତାହେଲେ ପଛଘୁଞ୍ଚା ଦିଅନ୍ତୁ ନାହିଁ। କାହିଁକି ନା ଦୂର ଆକାଶରେ ସୂର୍ଯ୍ୟ ବି ସନ୍ଧ୍ୟାରେ ଅସ୍ତ ହୋଇଯାଏ ରାତ୍ରିର ଜହ୍ନ ପାଇଁ। ଯଦି କାହାର ଖରାପ ଗୁଣ ବାହାର କରିବାକୁ ଚାହୁଁଛନ୍ତି ତେବେ ପ୍ରଥମେ ନିଜଠାରୁ ଆରମ୍ଭ କରିଦିଅନ୍ତୁ, ଅନ୍ୟଠାରୁ ନୁହଁ। ଜୀବନ ଏକ ଲମ୍ବା ଯାତ୍ରା। ଦୁଃଖରେ ଚାଲିଲେ ବହୁତ ଲମ୍ବା ଲାଗିବ, ଆଉ ହସି ହସି ଚାଲିଲେ କେତେବେଳେ ରାସ୍ତା ସରିଯିବ ଜଣାପଡ଼ିବ ନାହିଁ। କୌଣସି ମଣିଷ କେବେ ନିଜ ଇଚ୍ଛାରେ ବଦଳି ନଥାଏ। ଜୀବନରେ କିଛି ଘଟଣା ବା ପରିସ୍ଥିତି ଏମିତି ଘଟିଯାଏ ଯାହା ଗୋଟିଏ ମଣିଷକୁ ବଦଳିବାକୁ ବାଧ୍ୟ କରିଥାଏ। ଆଜିକାଲିର ରିଲେସନସିପ୍ ବର୍ତ୍ତମାନ ଯାହାକୁ ତୁମେ ଯେତେ ଆପଣାର ଭାବିବ ଠିକ୍ ସେମିତି ସେ ତୁମକୁ ଆପଣାର ଭାବିବେ ନାହିଁ। ଆବଶ୍ୟକ ଥିଲାବେଳେ ପାଖକୁ ଆସିବେ, ଆବଶ୍ୟକ ପୂରଣ ହୋଇଗଲେ ଦୂରେଇ ଯିବେ।